ଯେ ଭାରତରେ ତାର ଇତିହାସ ସଂସ୍କୃତି ଯାହା ବି ଆମେ ଦେଖିବା, ମାଆକୁ ସବୁବେଳେ ଉଚ୍ଚ ସ୍ଥାନ ଦିଆଯାଇଛି। ଛୋଟ ଛୁଆକୁ ମା ବି କୁହାଯାଏ, ମାଆକୁ ବି ମା କୁହାଯାଏ। ଆଉ ଏମିତି ଅପରିଚିତ ନାରୀ ଯେତେବେଳେ ଆମେ ଦେଖୁ, ତାକୁ ବି ଆମେ ମା କରୁ। ଏହାର ଅର୍ଥ ହେଲା ଯେ ଆମେ ମା ଛଡ଼ା ଅନ୍ୟ କୌଣସି ସମ୍ବୋଧନ ଜଣକୁ ଯଦି କରିବା, ହୁଏତ ସମ୍ବୋଧନରେ କିଛି ବ୍ୟତିକ୍ରମ ଆସିପାରେ, କିନ୍ତୁ ଜଣକୁ ଯଦି ଆମେ ମା କହିଦେଉଛୁ, ତାହେଲେ ପୃଥିବୀର ସବୁଥିରୁ ଭଲ ସମ୍ପର୍କ ଯେଉଁଟା ମା ଆଉ ସନ୍ତାନ, ଏଇ ସମ୍ପର୍କଟା ଏଷ୍ଟାବ୍ଲିଶ ହେଇଯାଏ। ଏକ ପରିପୂର୍ଣ୍ଣ ଠିକଣା ମିଳିଛି, ଠିକଣା ନଥିଲା, ଠିକଣା ପାଇପାରିଛି। ମାଟିର ନାମ ମମିତା, ମମତାରେ ପୂର୍ଣ୍ଣ ସେ ମମିତା। ବଙ୍ଗାଳୀରେ ଯଦି ଆଉ ମୁଁ ପ୍ରେ କରିବି ସମସ୍ତ ପାଖରେ, ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଟୁଡେ ଇଜ୍ ଅ ଭେରି ଇମ୍ପୋର୍ଟାଣ୍ଟ ଡେ, ନ୍ୟାସନାଲ୍ ଗର୍ଲ ଡେ। ବାସ୍ ମୋତେ ତ ଏତେ, ଆଇ ଏମ୍ ନଟ୍ ଅ ଗୁଡ୍ ସ୍ପିକର, ମୁଁ ଭଲ ଏତେ ସ୍ପିକ୍ ମାନେ ସ୍ପିଚ୍ ମୋତେ ଆଗ ଦିନ ତାମାନେ କାଳୀଙ୍କୁ ନିଜ ହାତରେ ଭୋଗ ଚଢ଼ାଉଥିଲେ, ତ ତାଙ୍କୁ କାଳୀର ଦର୍ଶନ ନିତ୍ୟ ହେଉଥିଲା, ଏମିତି ହେଉଥିଲା ରାମକୃଷ୍ଣ ପରମହଂସ ସମସ୍ତଙ୍କୁ ଜନନୀ ବୋଲି ଭାବୁଥିଲେ। ଜନନୀ କହିବାର ଅର୍ଥ ହେଲା ଯେ ଜଣେ ଗୋଟେ ପୁରୁଷ ଆଉ ଗୋଟେ ପୁରୁଷକୁ ମଧ୍ୟ ଜନନୀ ବୋଲି ରେସ୍ପେକ୍ଟ ଦେବା କଥା, ନାରୀ ଆଉ ଗୋଟେ ନାରୀକୁ ମଧ୍ୟ ଜନନୀ ଭଳିଆ ରେସ୍ପେକ୍ଟ ଦେବା କଥା। ଯଦି ଗୋଟେ ନାରୀ ଗୋଟେ ପୁରୁଷକୁ ଯଦି ଜନନୀ ଭଳିଆ ରେସ୍ପେକ୍ଟ ଦେଲେ, ତେବେ ଚରିତ୍ରର ସ୍କଳନ ହେବ ନାହିଁ। କଥାରେ ଯିଏ ଜିତିପାରିଲା ସିଏ ହିଁ ମୌଳବଳି। ତେବେ ପ୍ରଥମେ ଯିବା ଡିବେଟ୍, ତାଳି
चली पड़े तीन टा पुरस्कार पिला माने पुरी साल